ଆପଣଙ୍କର ଘରର ବାସ୍ତୁ ଖରାପ ଅଛି, ଜାଣିବେ କେମିତି? ଆମେ ଯେତେବେଳେ ଘର ଜାଗା କିଣୁ, ବାସ୍ତୁ ଦେଖିଥାଉ, ହେଲେ ଘର କରୁ, ତାର ମଧ୍ୟ ବାସ୍ତୁ ବି ଦେଖୁ। ଘର କରିସାରିଲା ପରେ ବି ଯେତେବେଳେ ସବୁ ଜିନିଷପତ୍ର କେଉଁଠି କ'ଣ ରଖିବୁ ବାସ୍ତୁ ଅନୁସାରେ କରୁ, ସବୁ ଦେଖି ସାରିଲା ପରେ ବି ବେଳେବେଳେ ବାସ୍ତୁ ଦୋଷ ବି ଆସିଥାଏ। ଆଉ କିଛି ଘର ଯେତେବେଳେ ଏକାଥର ଯେଉଁମାନେ କିଣି ନିଅନ୍ତି, ବାସ୍ତୁ ଦୋଷ ବି ଯଦି ଥାଏ କିଣି ଦେଇଛନ୍ତି, ଆଉ କ'ଣ କରିବେ? ଯଦି ପୁରୁଣାର ବି ଅଛି ସେଥିରେ ବି ବାସ୍ତୁ ଦୋଷ ଅଛି, ସେଠି ରହି ରହିକି ଆସୁଛନ୍ତି, ସେଠି ବି ଜାଣିପାରିନାହାନ୍ତି, ସେଠି କ'ଣ କରିବେ? କିନ୍ତୁ ଗୋଟେ ଘରେ ବାସ୍ତୁ ଦୋଷ ଅଛି ବୋଲିକି ଜାଣିବେ କେମିତି? ସେ ଘରେ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ, ଅଶାନ୍ତି ଲାଗିବ, ଯେତେ ରୋଜଗାର କଲେ ସବୁବେଳେ ଅଭାବ ହେବ। ଜାଣିବେ ଯେ ସେ ଆପଣଙ୍କର ପଇସା ତ ଏତେ ଇନକମ୍ ହେଉଛି, ମୁଁ ତ ବେଶୀ ଖର୍ଚ୍ଚି ନୁହେଁ, ବଦ ଖର୍ଚ୍ଚି ନୁହେଁ, କାହିଁକି ହେଉଛି? କାମ କରୁଛି, ରେଷ୍ଟ ନେଉଛି, ସବୁ ଠିକ୍ ଅଛି, ତଥାପି କାହିଁକି ରୋଗ ହେଉଛି? ହଠାତ୍ ଭଲ ଥିଲା, ଗୋଟେ ଘରକୁ ଆସିଲେ ଦେଖିଲା ବେଳକୁ ଆପଣଙ୍କୁ ବିଭିନ୍ନ ରୋଗ ହେଲାଣି, କିଛି କାହାର ଇସ୍ୟୁ ହେଲାଣି, ଲିଗାଲ୍ ଡିସ୍ପ୍ୟୁଟ୍ ହେଲାଣି, ହଠାତ୍ ସବୁ ଯଦି ହେଉଛି ସେ ଘରେ ନିଶ୍ଚୟ ବାସ୍ତୁ ଦୋଷ ଅଛି। ତା ସହିତ ଯେତେବେଳେ ଗୋଟେ ଘରକୁ କିଣିବାକୁ ଯାଉଛନ୍ତି, ସେ ଘରେ ଯଦି ବାସ୍ତୁ ଦୋଷ ଅଛି କି ନାହିଁ ଆପଣ ଜାଣିପାରୁନାହାନ୍ତି, ଯେତିକି ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଗୁଡ଼ାକ ସେତିକି ଜାଣିଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆହୁରି ଛୋଟ ଛୋଟ ବହୁତ ଥାଏ ସେ ବାସ୍ତୁ ଦୋଷ ଅଛି କି ନାହିଁ, ଏ ଘରେ ମୋତେ ପଜିଟିଭ୍ ଲାଗିବ କି ନାହିଁ, ମୁଁ ଏଠି ରହିଲେ ମୋର ଉନ୍ନତି ହେବ ନାହିଁ, ଆକୁ କେମିତି ଜାଣିବେ? ଏକ ସୁନ୍ଦର ଛୋଟ ଉପାୟ ମୁଁ ଆପଣଙ୍କୁ କହୁଛି, ଗୋଟେ ଛୋଟ ଛୁଆକୁ ଯିଏକି 3-4 ବର୍ଷ ଭିତରେ ହେଇଥିବ, 3 ବର୍ଷ ଭିତରେ ହେଇଥିବ, ଛୋଟ ଛୁଆକୁ ଆପଣ କାଖେଇକି ନେଇକି ଯିବେ, ସେ ଘରକୁ ପଶିଯିବେ। ଯଦି ସେଇ ଛୁଆଟା ସେ ଘରେ କାନ୍ଦିଲା, ଚିଲେଇଲା, ଅନିଜି ଫିଲ୍ କଲା, ଜାଣିବେ ଯେ ସେ ଘର ଆପଣଙ୍କ ପାଇଁକି ଭଲ ନୁହେଁ। ଯଦି ଖୁସି ହେଲା, କୋଡ଼ରୁ ଓହ୍ଲେଇଲା, କାଖେଇକି ନେଇଛନ୍ତି, ଚାଲିବ, ଦୌଡ଼ିବ, ତାକୁ ପଜିଟିଭ୍ ଫିଲ୍ କଲା, ମୋତେ ଛାଡ଼, ମୁଁ ଏଠି ଖେଳିବି ଚାହିଁଲା, ଜାଣିବେ ସେ ଘର ବହୁତ ଭଲ ହେବ ଆପଣଙ୍କ ପାଇଁକି। ତା ସତ୍ତ୍ୱେ ଆପଣ ନିଜ ଘରେ ରହିଛନ୍ତି, ରହିଲା ପରେ ଗୋଟେ ଘରେ ଥିଲେ, ଧର ଭଡ଼ାରେ ରହିଛନ୍ତି, ଆଉ ଗୋଟେ ଭଡ଼ା ଘରକୁ ଆସିଲେ, ଆପଣ ଏତେ ଜାଣିନାହାନ୍ତି, ଏଠି ରହିବାକୁ ପଡ଼ିବ, ରହିଲେ ଯେତେବେଳେ ଦେଖିଲେ ଯେ ଆପଣଙ୍କର କାମ ସବୁ ଧୀରେ ଧୀରେ ବନ୍ଦ ହୋଇଯାଉଛି, ବିଜନେସ୍ ଚାଲୁଥିଲା ଆଉ ଚାଲୁନି, କିଛି ରୋଗ ହେଉଛି, ଉନ୍ନତି ହେଉନି, ଆପଣଙ୍କର ଜାଣିବେ ଯେ ସେ ଘରେ ନିଶ୍ଚୟ କିଛି ବାସ୍ତୁ ଦୋଷ ଅଛି। ତେଣୁ ଆପଣ ଚେକ୍ କରିବେ, ତାପରେ ସିମ୍ପଲ୍ ଜିନିଷ, ପାଣିର ଦିଗ ହେଉଛି ଉତ୍ତର ଦିଗ, ଉତ୍ତର ଦିଗରେ ପାଣି ରହିଲେ ଭଲ, ଯଦି ଉତ୍ତର ଦିଗରେ ନିଆଁ ଥିବ ରୋଷେଇବାସ କରିବା, ନିଆଁ ଦିଗ ହେଉଛି ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ରୋଷେଇ ଘର ରହିବା କଥା, ନିଆଁ ଦିଗରେ ପାଣି ରହିଲା, ପାଣି ଦିଗରେ ନିଆଁ ରହିଲା, ତାହେଲେ ସେ ଘରେ ରୋଗ ହେବ, ରୋଗରେ ଖାଲି ଖର୍ଚ୍ଚ ଚାଲିବ। ସେଥିପାଇଁ କି ଆପଣ ଆଗ ମେନ୍ ଜିନିଷଟା ଦେଖିବେ ଯେ ରୋଷେଇ ଘରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଆମେ ଖାଦ୍ୟ ଖାଉଛେ ଡେଲି, ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ ଯଦି ଖାଦ୍ୟ ନ ହୋଇକି ବିଷ ହେଲା, ଯଦି ବିଷ ଜାଗାରେ ରହିଥିବ, ଠିକ୍ ଜାଗାରେ ନଥିବ, ସେ ଖାଦ୍ୟ ବିଷ ଭଳିଆ ଲାଗିବ, ବିଷ ହେଲା ମାନେ ରୋଗ ହେବ। ସେଥିପାଇଁକି କୁହାଯାଏ ରୋଷେଇ ଘରେ ଯେଉଁମାନଙ୍କର ବେଶୀ ରୋଗ ହୋଇଥାଏ ସେମାନଙ୍କର ଦକ୍ଷିଣ ଦିଗରେ ବେଶୀ ପ୍ରୋବ୍ଲେମ୍ ଥାଏ, ଦକ୍ଷିଣ ଦିଗରେ ପାଣି ଥିବ କିମ୍ବା ରୋଷେଇ ଘରର କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁକି ଆପଣଙ୍କ ଏଇଟା ଇମ୍ପୋର୍ଟାଣ୍ଟ ଦେଖିଦେବେ। ଆଉ ଯଦି ଆପଣଙ୍କର ଐଶାନ କୋଣ, ଐଶାନ କୋଣ ହେଉଛି ପୂର୍ବ ଆଉ ଉତ୍ତର କୋଣ, ଏଇ କୋଣରେ ଯଦି ଭଗବାନଙ୍କ ଘର ନଥାଇକି ଟଏଲେଟ୍ ଥିବ, ସେ ଘରେ ଯିଏ ରହିବ ମୂର୍ଖ ହେବ, ପାଠପଢ଼ାରେ ମନ ଲାଗିବନି, ପାଠପଢ଼ା ସବୁ ଭୁଲିଯିବେ। ତେଣୁ ଏଇସବୁ ଛୋଟ ଛୋଟ ଜିନିଷକୁ ଯଦି ବାସ୍ତୁ ହିସାବରେ ଦେଖିଦେବେ ମଧ୍ୟ କିଛି କ୍ଲିଅର ହୋଇଯିବ। ଆଉ ଜାଣିବା ପାଇଁକି କେମିତି ଜାଣିବେ କ'ଣ ବି ଅଛି, ବାସ୍ତୁ ଜ୍ୟୋତିଷଙ୍କୁ ଡାକିବେ, ଯେଉଁମାନେ ବାସ୍ତୁବିତ୍ ଅଛନ୍ତି ସେମାନେ ଦେଖିବେ, କିମ୍ବା ବୁକ୍ସରେ ଦେଖନ୍ତୁ, ବିଭିନ୍ନ ବୁକ୍ସରେ ବିଭିନ୍ନ ପ୍ରକାର ରଙ୍ଗ ଇନଫର୍ମେସନ୍ ବି ଦେଉଛନ୍ତି, ଆପଣ ଦେଖିକି କରିବେ। ତା ସହିତ ଆପଣ ଫିଲ୍ କରିବା ହେଉଛି ସବୁଠୁ ଗ୍ରେଟ୍ ଥିଙ୍ଗ। ଆପଣ ବାହାରେ ଯାଇଛନ୍ତି ଖୁସି ବାସିରେ କାମ କରୁଛନ୍ତି, ଘରେ ପଶୁ ପଶୁ ବୋଝ ଭଳିଆ ଲାଗୁଛି, ଘରକୁ ଯିବାକୁ ଇଚ୍ଛା ହେଉନି, ଘରେ ସବୁ କଳି ଝଗଡ଼ା ଯେମିତି ଆଟାକ୍ କରିବେ, ଗଲେ 10ଟା କୈଫତ ମାଗିବେ ରେଡ଼ି ହେଇକି ଅଛନ୍ତି। ଆଉ ଜଣେ ଘରକୁ ଯିବ ମାନେ ଖୁସି, ମୁଁ ତ ଘରକୁ ଯାଉଛି, ମୋତେ ଶାନ୍ତିରେ ରହିବି, ଖାଇବି, ଘର ଲୋକ ସହିତ ମିଶିବି, ଏଇଟା ହେଉଛି ଫିଲ୍ ଆସେ। ଘରକୁ କୁହନ୍ତି ସ୍ୱର୍ଗ, ଆର ବଦଳ ରିଭର୍ସ ହେଉଛି, ଘରକୁ ଯିବା ନା ଶୁଣିଲେ ଭୟ ଆସୁଛି, ମୋତେ ଘରେ ହେଇକିଣି ଗଲେ ଅଶାନ୍ତି ହେବି, ଜାଣିବେ ଯେ ନିଶ୍ଚୟ ସେ ଘରେ ବାସ୍ତୁ ଦୋଷ ଅଛି, ତାକୁ ଆପଣଙ୍କୁ ସଜାଡ଼ିବାକୁ ହିଁ ପଡ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।